ପଦାରେ ପଡ଼ିଲା ସରକାରଙ୍କ ଦୋମୁହା ନୀତି ବୋଲି ଘୋଷଣା ବେଳେ ଗୋଟିଏ ଆଉ ଦେଲା ବେଳକୁ ଆଉ ଗୋଟିଏ କଥା ବୋଲି ନା ଅଛି ସ୍ୱଚ୍ଛତା ନା ଅଛି ସମୟାନୁବର୍ତ୍ତିତା ବୋଲି କେବଳ ସ୍ଲୋଗାନରେ ରହିଯାଇଛି ସରକାରଙ୍କ 5T ମନ୍ତ୍ର ଓଡ଼ିଶାର ତାଣ୍ଡବ ରଚିଥିବା ବାତ୍ୟା ପାଣିକୁ ବିତିଗଲାଣି ଇତିମଧ୍ୟରେ 5 ମାସ ହେଲେ ଏଯାବତ୍ ହିତାଧିକାରୀଙ୍କୁ ମିଳିନି କୌଣସି ସରକାରୀ ସହାୟତା ଆର୍ଥିକ ସହାୟତା ତ ଦୂରର କଥା ପଲିଥିନ୍ ଖଣ୍ଡିଏ ବି ଦିଆଯାଇନାହିଁ ଗୁହାରି କଲେ ମଗାଯାଉଛି ହାତ ଗୁଞ୍ଜା ହଜାରେ ଦିଅ ପଲିଥିନ୍ ନିଅ ବାରଙ୍ଗ ବ୍ଲକ ବେଲଗଛି ପଞ୍ଚାୟତରେ ଥିବା ଜୟପୁର ଗ୍ରାମର 4 ଜଣ ପରିବାର ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି 5 ମାସ ହେଲାଣି ଖରା ବର୍ଷାରେ ଦହଗଞ୍ଜ ହେଉଥିଲେ ମଧ୍ୟ ଗୁହାରୀ ଶୁଣୁନାହାନ୍ତି ସରକାରୀ ବାବୁ ଯାହାକି ବଡ଼ ବିଡ଼ମ୍ବନାର ବିଷୟ ପାଲଟିଛି ସେପଟେ ଆରଆଇଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହିତାଧିକାରୀ ସାମାନ୍ୟ ଜରି ପାଇଁ 1000 ଟଙ୍କା ମାଗୁଛନ୍ତି ହାତ ଗୁଞ୍ଜା ଦିନ ମଜୁରିଆ ଭାବେ କାମ କରି ଯାହା ବି 2 ପଇସା ରୋଜଗାର ହେଉଛି ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଛି ଆଉ ହାତ ଗୁଞ୍ଜା ଦେବା ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀ ଅସୁବିଧା ସବୁ ତେଲ ଅସୁବିଧା ଚଳିବାକୁ 6 ଜଣ ଘରକୁ ଏଇ ଘରେ ତ ଆଉ ଦେଖୁଛ ନିଜେ ଚଳୁଛୁ 6 ଜଣ ଆଉ ଶୋଇବାକୁ ବସିବାକୁ ଭାରି ଅସୁବିଧା ଆଉ ଜରି ମାଗିଲୁ ଯେ ଜରି ନ ଉଠିକିରି ଆସିଲେ ଜରି ଦେଲେ ନାହିଁ ଆଉ କ'ଣ କହିଲେ ଆମକୁ ଟଙ୍କା ଦେଲେ ଆମେ ଜରି ଦେବୁ ହଁ ମାଗିଥିଲେ 1000 ଟଙ୍କା ମାଗିଥିଲେ ଆମକୁ କହିଲେ ଦେଲେ ନାଁଟା ରହିବ ତମର ମିଳିବ ତମର ଏଠି ଟଙ୍କା କହେ କଥା ଟଙ୍କା ନାହିଁ ତ କିଛି ନାହିଁ ଯୋଗ୍ୟ ଥିଲେ ବି ଆପଣ ଅଯୋଗ୍ୟରେ ଗଣତି ହେବେ ଏଠି ଏମିତି ଚାଲିଛି ଗରିବ ଖଟିଖିଆଙ୍କର ସେବା ଯୋଜନା ମାଳମାଳ ହେଲେ କେବଳ ବଡ଼ ବଡ଼ିଆଙ୍କ ପାଇଁ ସବୁ ଜାଣିବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି ସରକାରୀ ବାବୁ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ ଆରଆଇ ଅଫିସର ଟଙ୍କା ମାଗୁଛି ଆମକୁ ଦେଉନାହିଁ ଘରଦ୍ୱାର ଆଉ ଆମ ତ ମୋ ପୁଅ ତ ମଦୁଆ ଆଉ ମଦ ଖାଇକି ସିଏ ତାର ଏଠେଇ ସେଠି ତା ଛୁଆ ପିଲା ପାଠ ପଢ଼ିବେ କେମିତି ଆମକୁ ଟଙ୍କା ମାଗୁଛି ଆମେ ଟଙ୍କା ଆଣିକି ଦେବୁ କେଉଁଠୁ ଆମେ ତ ପର ଘରେ ମୂଲ ନାଗୁଛୁ କାହିଁ ଆମର କିଛି ନାହିଁ ପାଠ ପଢ଼ିବା ଏପରେ ଯେତେବେଳେ ଫନିରେ ଯେତେବେଳେ ବାତ୍ୟାଟା ହେଲା ଯେତେବେଳେ ଜରି ମାଗିବାକୁ ସର ଇଏ ଆରଆଇ ପାଖକୁ ଗଲୁ ଆମକୁ 1000 ଟଙ୍କା ମଗା ହେଲା ଯେ 1000 ଟଙ୍କା ଦେଲେ ଆପଣ ନାଁଟା ଚଢ଼ିବ ତା'ପରେ ଆପଣ ଜରି ନେବେ ଆମେ ଦିନ ମଜୁରିଆ ଲୋକ ତ 1000 ଟଙ୍କା ଆମେ ଦେଇପାରିଲୁ ସେଥିପାଇଁ ଜରି ଫରି କିଛି ମିଳିନି ବହୁତ ଅସୁବିଧା ସେଥିପାଇଁ ଆମେ ତ ଘରେ ବସିଛନ୍ତି 5 ବର୍ଷ ହେଲା ତାଙ୍କ ଦେହ ମୁଣ୍ଡ ଭଲ ରହୁନାହିଁ ଆଉ ଦୁନିଆ ଧାର କର୍ଜ କରିକି ବୁଡ଼ି ମରୁଛି ତାଙ୍କ ପିଛାରେ ପଇସା ଲାଗୁଛି ଆଉ ପୁଅ ତ ମୂଲିଆ କାମ କରିକିରି ବହୁତ କଷ୍ଟରେ ଚଳୁଛି ମୁଁ କଷ୍ଟ କରୁଛି ବଡ଼ି ଫଡ଼ି ପାରିକି ବିକୁଛି ଆଉ କେବେ ସରକାରୀ କଳରେ ଆସିବ ସ୍ୱଚ୍ଛତା ଯାହାକି ସରକାରଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି ବ୍ୟୁରୋ ରିପୋର୍ଟ ଜେଏନ୍ ଓଡ଼ିଆ